ଦେଖିଥିବେ ଦେଖିପାରୁଥିବେ ଫନିର ପ୍ରଭାବ ଏଠାରେ ଯାଜପୁର ଜିଲ୍ଲାରେ ମଧ୍ୟ ବହୁତ ପ୍ରକାରରେ ପଡ଼ିଯାଇଛି। କିଛି ସମୟ ବର୍ଷା ହେଉଥିବା ପରେ ପରେ ଏହାର ଏଠାରେ ମଧ୍ୟ ପ୍ରବଳ ବେଗରେ 120-130 ମଧ୍ୟ ପ୍ରବଳ ବେଗରେ ବର୍ଷା ହେବାର ସମ୍ଭାବନା ରହିଛି। ଦେଖୁଥିବେ ଆପଣ ମୁଁ ଛିଡ଼ା ବି ହେଇପାରୁନାହିଁ। ଏଠାରେ ମଧ୍ୟ ବହୁତ ପ୍ରବଳ ବର୍ଷା, ଯେଉଁ ଗଛ ପତ୍ର ସବୁ ନଇଗଲାଣି, ଘର ପତ୍ର ବଗେରା ବଗେରା ବହୁତ ମାତ୍ରାରେ ବର୍ଷା ହେଉଛି। ଏହା ଏଠାକାର ପବନ, ଝଡ଼ ପବନ ଭୟଙ୍କର, ଲୋକମାନେ ଭୟଭୀତ ହେଇ ଘର ଭିତରୁ ବାହାରିଛନ୍ତି। ଆପଣ ଦେଖିପାରୁଥିବେ ରସେଲ ନ୍ୟୁଜ୍, ଏଠାରେ ପ୍ରବଳ ବର୍ଷା, ଘରୁ ବାହାରିବା ଗୋଟେ ଭୟଙ୍କର ପରିସ୍ଥିତି ହେଇଯାଇଛି। ଏଠାରେ ଦେଖିପାରୁଥିବେ ପ୍ରବଳ ବର୍ଷା ବେଗରେ ମଧ୍ୟ ଏଠାରେ ରହୁଛି। ଏଠାକାର ଦେଖିଲେ ନଡ଼ିଆ ଗଛ ଏବଂ କିଛି ଘର ପାଖର ଗଛ ଭୟଙ୍କର ପରିସ୍ଥିତି ସୃଷ୍ଟି କଲାଣି, ଏବଂ ସେପଟ ଗଛ କିଛି କିଛି ଗଛ ଏପଟେ କିଛି ମଧ୍ୟ ଗଛ ଖାଣ୍ଡିଥିବାର ଦେଖିପାରୁଥିବେ ଦୃଶ୍ୟ, ଭୟଙ୍କର ଦୃଶ୍ୟ। ଛିଡ଼ା ହେବା ଏଠାରେ ଅସହ୍ୟ ହେଇଯାଉଛି। ଫନିର ପ୍ରଭାବ ଏଥର ଓଡ଼ିଶାରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିଛି। ଦେଖିପାରୁଥିବେ ଏଠାରେ ଫନିର ପ୍ରଭାବ, ଏଠାରେ କିଛି ବାଉଁଶ ଗଛ ମଧ୍ୟ ପୁରା ଭୂମି ସହିତ ସମାନ୍ତର ଭାବରେ ହେଇଯାଇଛି, ଯାହା ଜଣାପଡ଼ିଲାଣି ସେ ବାଉଁଶ ଗଛ ମଧ୍ୟ ଉପୁଡ଼ିବାର ସମ୍ଭାବନା ଦେଖାଯାଉଛି, ଛଇଯାଇଛି। ଦେଖିପାରୁଥିବେ ଆପଣ ମହାଙ୍କର ଫନି ଏଠାରେ। ଦେଖିପାରୁଥିବେ ଏଠାରେ ମଧ୍ୟ ଲୋକ ଭୟଭୀତ, ଆଗରୁ ସଜାଗ ରହି ଘର ଭିତରୁ ବାହାରି ପାରୁନଥିବାରୁ ଏଠାରେ ଦେଖିପାରୁଥିବେ ଆପଣ ଭୟଙ୍କର ପରିସ୍ଥିତି। ଏଠାରେ ବହୁତ ଭୟାନକ ଆଗକୁ ଆହୁରି ବହୁତ ବର୍ଷା ସମ୍ଭାବନା ରହିଛି। ଏହା ପ୍ରବଳ ଏବଂ ଆମ୍ବ ଫାମ୍ବ ମଧ୍ୟ ପଡ଼ିଯାଇଥିବାର ଦେଖିପାରୁଛନ୍ତି। କେତେ ଗୁଡ଼ିଏ ଆମ୍ବ ଏଠି ଗଛ ସବୁ ଏନା ବର୍ଷା ଦେଖିପାରୁଥିବେ, ଏନା ବର୍ଷା ସହିତ ପବନ ସହିତ କିଛି ବର୍ଷା ମଧ୍ୟ ହେବା ବହୁତ ଭୟାନକ ବର୍ଷା ହେବାର ସମ୍ଭାବନା ରହିଛି ଏଠାରେ। ଦେଖିପାରୁଥିବେ ଏଠାରେ ପବନ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ବର୍ଷା ମଧ୍ୟ ସେଭଳି ଲାଗି ରହୁଛି।